ପ୍ରଚଣ୍ଡ ତାତିରେ କଲବଲ କଟକବାସୀ ହେଲେ ପଥଚାରୀଙ୍କ ଶୋଷ ମେଣ୍ଟାଇ ପାରୁନି ସିଏମ୍ସି। 68 ୱାର୍ଡରେ ମାତ୍ର 10ଟି ଜଳଛତ୍ର। ଜଳଛତ୍ର ନାଁରେ ଫମ୍ପା ମାଠିଆ ରଖି ଚାଲିଛି ମିଛ ପ୍ରଚାର। ଟିକେ ନଜର ପକାନ୍ତୁ ବାଦାମବାଡ଼ିଠୁ ଆରମ୍ଭ କରି ଲିଙ୍କ ରୋଡ୍, ନେତାଜୀ ବସ୍ ଟର୍ମିନାଲ, ପୁରୀଘାଟ, ତୋଳମୁଣ୍ଡାଇ, ଏସବୁ ଜନଗହଳିପୂର୍ଣ୍ଣ ସ୍ଥାନରେ କାଁ ବାହା ରହିଛି ଜଳଛତ୍ର। ଆଉ ସ୍ଥାନେ ସ୍ଥାନେ ପୁଣି ପଡ଼ି ରହିଛି ଫମ୍ପା ମାଠିଆ। ଏପରିକି ଜଳଛତ୍ରରେ ପାଣି ଦେବାକୁ ମଧ୍ୟ କେହି ନାହାନ୍ତି। ସିଏମ୍ସି ପୋଷ୍ଟର ମାରି ଖାଲି ପ୍ରଚାର କରୁଛି, ହେଲେ ସତକଥା ହେଉଛି ବାଟୋଇଙ୍କ ଅବସ୍ଥାକୁ କିଏ ପଚାରେ। ଗତ 10 ଦିନ ପୂର୍ବେ ନେତାଜୀ ବସ୍ଷ୍ଟାଣ୍ଡ ସମ୍ମୁଖରେ ସିଏମ୍ସି ପକ୍ଷରୁ ଜଳଛତ୍ରଟି ଖୋଲାଥିଲା, ତାହା ସେଠାରୁ ଉଠି ବସ୍ଷ୍ଟାଣ୍ଡ ଭିତରକୁ ଚାଲିଗଲା। କଟକରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ଜଳ ପାଇଁ ଏକ ପ୍ରକାର ସ୍ଥିତି ସଙ୍ଗୀନ ହୋଇପଡ଼ିଛି, ଯାହାକୁ ନେଇ ସିଏମ୍ସିକୁ ଟାର୍ଗେଟ୍ କରିଛନ୍ତି କର୍ପୋରେଟର ଓ କଟକ ବାସିନ୍ଦା। ସମ୍ପୂର୍ଣ୍ଣ ଭାବରେ କଟକ ମହାନଗର ନିଗମ ଅଞ୍ଚଳ ଭିତରେ 10ଟି ହେଇଛି ଆମର ଜଳଛତ୍ର କେନ୍ଦ୍ର। ସେ ଜଳଛତ୍ର କେନ୍ଦ୍ରରେ ଖାଲି ଜଳଛତ୍ର କେନ୍ଦ୍ର କରି ଫଟୋ ଉଠେଇକି ଛାଡ଼ିଦେଲେ ସେ କଥା କହିବନି। ପ୍ରକୃତରେ ସେ ଜଳଛତ୍ର କେନ୍ଦ୍ରରେ ଯେଉଁ ମାଠିଆ ଥୁଆ ହେଇଛି ସେଥିରେ ପାଣି ଅଛି ନା ନାହିଁ ଦେଖିବାକୁ ପଡ଼ିବ, ଏବଂ ଯେଉଁ ଲୋକଟିଏ ଆସିବ ସେଠି ପାଣି ବୋଧେ ପାଇବ ନା ନାହିଁ ସେ ଜିନିଷଟାକୁ ଦେଖିବାକୁ ପଡ଼ିବ। ତ ନିହାତି ଭାବେ ଆମେ କିଛି ଦିନ ପୂର୍ବରୁ ଯେଉଁ ଦେଖିଥିଲୁ କଟକ ସହରରେ କିଛିଟା ହାତ ଗଣିତ ଯେଉଁ ଜଳଛତ୍ର କେନ୍ଦ୍ର ହେଇଥିଲା ସେଠି ଆପଣ ଆଜି ଯାଇକି ଦେଖନ୍ତୁ, ଆପଣ ଅନୁଭବ କରିପାରିବେ ସେ ନାକୁ ମାତ୍ର ଏବଂ ମିଛ ଗୋଟେ ପ୍ରସ୍ତାବ ଦିଆଯାଇଥିଲା, ତଥା ମିଛରେ କଟକବାସୀଙ୍କ ଏକ ଭୂଆଁ ବୁଲେଇଲା ଭଳିଆ କାର୍ଯ୍ୟ କରାଯାଇଥିଲା। ପ୍ରବଚନ ମେୟର ଝିଅ ବି ଅଛନ୍ତି, ସେ ରିକ୍ସାବାଲାଙ୍କର ନେତା ଥିଲେ, ତାଙ୍କୁ ଯଦି ଗୋଟେ ରାଜଗାଦୀରେ ବସେଇ ଦିଆଗଲା ସିଏ ଆଉ କ'ଣ କରିବେ, ତାଙ୍କ ମୁଣ୍ଡ ଆଜ୍ଞା କାମ କରୁନାହାନ୍ତି। ସେ ଗେଟ୍ରେ ସେମିତି ଲଗେଇଲେ କେତେ 1516 ଲକ୍ଷ ଟଙ୍କା, ତାକୁ କେତେ 36 ନା 33 ଲକ୍ଷ ଟଙ୍କାର ବିଲ୍ କରାହେଇଛି। ସିଏମ୍ସି ତ ଏକଦମ ଡାଉନ୍, ଏକଚାଟିଆ ଶାସନ ଚାଲିଛି, ଆମର ତେଲୁଗୁ ଶାସନ ଚାଲିଲାଣି ଆଜ୍ଞା। ଆଗରୁ ଥିଲା ନବୀନ ବାବୁଙ୍କ ଶାସନ, ଏବେ ତେଲୁଗୁ ଶାସନ ଚାଲିଛି। ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତାପମାତ୍ରା ବଢ଼ୁଥିବାରୁ ଅଂଶୁଘାତ ଭଳି ସ୍ଥିତି ଉପୁଜିବାର ସମ୍ଭାବନା ରହିଛି। କଟକକୁ ହସ୍ପିଟାଲ, ହାଇକୋର୍ଟ, ବ୍ୟବସାୟ ନିମନ୍ତେ ବହୁ ଦୂରରୁ ହଜାର ହଜାର ଲୋକେ ଆସୁଛନ୍ତି, ହେଲେ ସିଏମ୍ସିର ଯୋଜନା କେବଳ ପ୍ରଚାର ପ୍ରସାରରେ ସୀମିତ ରହିଛି। ଅନ୍ୟପଟେ ଯେଉଁଠି ଜନଗହଳି ହେବ ସେହି ସ୍ଥାନରେ ସିଏମ୍ସି ଜଳଛତ୍ର କରିବ, ଅନ୍ୟ ସ୍ଥାନରେ ବ୍ୟାଙ୍କ ଓ ୱାଟକୋ ବ୍ୟବସ୍ଥା କରିବ ବୋଲି କହିଛନ୍ତି କଟକ ମହାନଗର ନିଗମର କମିଶନର। ୱାର୍ଡ ୱାଇଜ୍ ତ ଜଳଛତ୍ରର କଥା ନାହିଁ, ଯେଉଁ ଜାଗାରେ ଲୋକଙ୍କର ଗହଳି ହେବ ସେହି ଜାଗାରେ ଜଳଛତ୍ର କରାଯିବ। ମ୍ୟୁନିସିପାଲିଟି ତରଫରୁ ଅଲରେଡ଼ି 10ଟି ଜଳଛତ୍ର ହୋଇସାରିଛି, ଏବଂ ତା ସହିତ ବ୍ୟାଙ୍କ ମାନେ 59 ଲୋକେସନ୍ସ ସେମାନେ ଜଳଛତ୍ର ଆରମ୍ଭ କରିଛନ୍ତି। ବାକି ଆମର ୱାଟକୋ, ୱାଟକୋ ତରଫରୁ 21ଟା ଜାଗାରେ ଆମର ବସିଛି ସେ ଯେଉଁ କ'ଣ ସିନଟେକ୍ସ ଟ୍ୟାଙ୍କର ଗୁଡ଼ାକ ବସିଛି, ଓକେ। ଏବଂ ଗରମ ଯେତିକି ବଢ଼ିବ ସେ ଅନୁସାରେ ୱାଟକୋ 100ଟି ବସିବା ପାଇଁ ବନ୍ଦୋବସ୍ତ କରିଛି। ତା ସହିତ ଆମର ରିକ୍ୱାୟାରମେଣ୍ଟ ଯଦି ଅଧିକା ହେଲା, ଯେଉଁ ଜାଗାରେ ଦେଖିଲୁ ଆମେ ଲୋକମାନଙ୍କର ଆବଶ୍ୟକତା ରହୁଛି, ସେ ଜାଗାରେ ଆମେ ସଂଖ୍ୟା ବଢ଼ାଇବାର ମଧ୍ୟ ଅସୁବିଧା। ପ୍ରଶ୍ନ, ଏଠି 68 ୱାର୍ଡରେ କଟକ ମହାନଗର ନିଗମ 10ଟି ଜଳଛତ୍ର କରିବା ଓ ଜଳଛତ୍ରରେ ଖାଲି ମାଠିଆ ରଖି ଅଂଶୁଘାତକୁ ଆୟତ କରିପାରିବାରେ କେତେ ସଫଳ ହେବ ତାହା ସମୟ କହିବ। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।